ଏଇଟା ଶିବ ମନ୍ଦିର, ଏଇଟା ହେଲା ହନୁମାନ ମନ୍ଦିର। ଦେଖନ୍ତୁ ଆମ ପ୍ରିନ୍ସ ବାବୁକୁ କେମିତି ମୁଣ୍ଡିଆ ମାରୁଛନ୍ତି। ଏଇଠୁ ଏବେ ଭୋଗ ନେଇକି ଯିବୁ, ପୂଜା କରିବୁ। ତ ଖରାରେ ଆମେ ଯାଉଛୁ। ଦେଖନ୍ତୁ ପ୍ରିୟାକୁ। ହାଏ, ହ୍ୟାଲୋ, ନମସ୍କାର, ମୁଁ ହେମନ୍ତ welcome କରୁଛି ହେମନ୍ତ ପ୍ରିୟା ଏକ୍ସପ୍ରେସ୍ ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଯାଉଛୁ ଆମେ ମନ୍ଦିର। ଆଜି ସୋମବାର, ଶିବ ମନ୍ଦିର ଯାଉଛୁ। ତ ଯଦି ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିନିଅନ୍ତୁ। ଆମେ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ମନ୍ଦିର ଯିବା। କ'ଣ କହିବୁ? ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଟିକେ। ଆଉ ଆସ ଯିବା ମନ୍ଦିର। ଆମ ବାବୁ ଟିକେ ଦେଖିଦିଅ। ଆମ ବାବୁକୁ ନିଦ ଲାଗିଲାଣି। ତ ଚାଲିଲୁ ଏବେ ମନ୍ଦିର। ଦେଖନ୍ତୁ, ବାବୁ ଆଉ ତା ମା ଆଗରେ ଚାଲିଲେ। ଚାଲ ଚାଲ, ତମେ ଆଗେଇ ଥାଅ, ଚାଲ। ଭୋଗ କିଣୁଥିବ, ମୁଁ ଯାଉଛି ପଛରେ। ଆଉ ତମକୁ ତ ମୁଁ ପହଞ୍ଚେଇ ପାରିନି, ଏତେ ଜୋରେ ଚାଲୁଛ। ଆଉ ଚାଲ, ଦୌଡ଼ିକି ଚାଲ, ଦୌଡ଼ିକି। ଦେଖନ୍ତୁ ସାଙ୍ଗମାନେ, କେତେ ଖରା ହେଉଛି। ଖରାରେ ଆମେ ଯାଉଛୁ ମନ୍ଦିର। ବାବୁକୁ ତା ପିଉସୀ ଧରିଛି। ତ ଏଇଠୁ ହାଫ୍ କିଲୋମିଟର କେତେ ହେବ, ଆଗରେ ଅଛି ମନ୍ଦିରଟା। ଶିବ ମନ୍ଦିର ଗୋଟେ ଅଛି ଆଉ ଗୋଟେ ହନୁମାନ ମନ୍ଦିର। ତ ସେଇଠି ଯାଉଛୁ ଆମେ, ପୂଜା କରିବୁ ଶିବ ମନ୍ଦିରରେ ଆଉ ହନୁମାନ ମନ୍ଦିର ଟିକେ ପଶିକି ପଳେଇ ଆସିବୁ। ଆଉ ତ ପ୍ରିୟାକୁ ଦେଖନ୍ତୁ, କେତେ ଜୋରରେ ଚାଲିଛନ୍ତି। ମୋତେ ତ ଥକା ଲାଗିଲାଣି ଚାଲିକି। ଖରା ବି ହେଉଛି ଟିକେ ଜୋରରେ, ତ ସେଇଥିପାଇଁ। ଏଇ ଦେଖନ୍ତୁ, ଆମେ ପହଞ୍ଚି ଗଲୁନି, ଆଉ ଟିକେ ଅଛି ପାଖରେ। ଏଇଟା ଶିବ ମନ୍ଦିରଟା, ସେପଟେ ଆଗରେ ଅଛି ହନୁମାନ ମନ୍ଦିରଟା। ତ ଏଇଠୁ ଏବେ ଭୋଗ ନେବୁ। ତ ଭିଡ଼ ଅଛି ନା, ସେଥିପାଇଁ ଆମେ ଟିକେ ୱେଟ୍ କରୁଛୁ। ଟିକେ ଫାଙ୍କା ହେଲେ ଆମେ ଭୋଗ ନେଇକି ଯିବୁ ମନ୍ଦିରକୁ। ଆଉ ଏଇଟା ଗୋଟେ ହିଁ ଦୋକାନ ଅଛି ନା, ସେଇଥିପାଇଁ ଭିଡ଼ ରହୁଛି ଟିକେ। ଆଉ ଏଇଠି ଦେଖନ୍ତୁ, ମନ୍ଦିର ଫ୍ରଣ୍ଟରେ ଅଛି ଭୋଗ ଦୋକାନଟା। ତ ଏଇଟା ମନ୍ଦିରଟା। ଏପଟେ ଦେଖନ୍ତୁ, ହନୁମାନ ମନ୍ଦିରଟା ସେପଟେ ଅଛି। ଏଇଟା ରାସ୍ତାଟା ପୁରୀ କେନାଲ ରୋଡ଼। ଆଉ ଏଇଠି ଭୋଗ ଦୋକାନଟା ଅଛି ଗୋଟେ ହିଁ। ତ ଏଇମାନେ ଗଲା ପରେ ଆମେ ଭୋଗ ନେବୁ। ଆଉ ଦେଖନ୍ତୁ, ପ୍ରିୟା, ବାବୁ ଆଉ ତା ପିଉସୀ। ଯାଉନ ରେ ଜଲ୍ଦି। ତ ସେମାନେ ପଳେଇଲେ, ଏବେ ଆମେ ଭୋଗ ନେଉଛୁ। ସେପଟେ ଅଛନ୍ତି ପ୍ରିୟା, ଭୋଗ ଡଲା ଧରିଛନ୍ତି। ତ ଏଇଠୁ ଭୋଗ ନେବୁ। 10, ଇଏ 10, ଇଏ 10, ଇଏ ହେଲା 30, 5, 35, କ୍ଷୀର 10, କ୍ଷୀର 5 ନା 10, 40। ଦେଲୁ କ୍ଷୀର ଦୁଇଟା, କ୍ଷୀର ଗୋଟେ ଦେ ଆଉ ଦୁଇଟା କ୍ଷୀର କଦଳୀ। ଡାଲା। ଭୋଗ ନେଇ ଆସିଲୁ। ଏଗୁଡ଼ା ଦେଖନ୍ତୁ, ଦୀପ ବି ଧରିଛନ୍ତି। ତ ଏବେ ଭିତରକୁ ଯିବା, ପୂଜା କରିକି ବାହାରିବା। ପ୍ରିୟା ଆଗରେ, ମୋ ପଛରେ। ଚାଲିଲୁ ଏବେ ମନ୍ଦିରକୁ ଦର୍ଶନ କରିବା ପାଇଁ ଶିବଙ୍କୁ। ଦେଖନ୍ତୁ, ପ୍ରିୟା ଏବେ ପଶିଗଲେ। ତ ସେମାନେ ସେଇଠି ଅଛନ୍ତି। ଏବେ ମୁଁ ଭିତରକୁ ଯିବି। ମୁଁ ଗଲା ପରେ ପୂଜା ହେବ। ପୂଜା ସରିଗଲା। ଏବେ ଦୀପ ଜଳେଇକି ରୁମ୍କୁ ଯିବୁ ନା, ସରି, ହନୁମାନ ମନ୍ଦିରକୁ ଯିବୁ। ତ ସେଇଠି ଟିକେ ଦୀପ ଫିପ ଜାଳିକି ପୁଣି ଥରେ। ଏଇଠି ଦେଖନ୍ତୁ, ଶିବ ମନ୍ଦିରରେ ଏଇଟା ଦୀପଟା ଜଳାଉଛନ୍ତି ପ୍ରିୟା। ତ ସରିଗଲା। ଏବେ ଭୋଗ ଧରିକି ଚାଲନ୍ତୁ। ଏବେ ବାବୁକୁ ଟିକେ ମୁଣ୍ଡିଆ ମରାଇବା, ଠାକୁରଙ୍କ ସହ ଟିକେ ଦେଖା କରିକି ଆଣିବା ବାବୁଙ୍କୁ। ଦେ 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 ଏଠି ଗୋଳା। ବାବୁକୁ ଏଇ ଭିତରେ ଏବେ ପେଟା ହବ। ତ ଦେଖିବା ବାବୁ କେମିତି ମୁଣ୍ଡିଆ ମାରୁଛନ୍ତି। ଦେଖନ୍ତୁ, ବାବୁକୁ ଏଇଠି ପେଟେଇ ଦିଆହବ ଏବେ। ଆମ ଗେଲୁ ପେଟେଇ ଗଲା। ବାବୁ, ତ ସରିଗଲା, ବାବୁ ମୁଣ୍ଡିଆ ମାରିଦେଲେ। ଏବେ ଯିବା। ଦେଖନ୍ତୁ, ଏଇପଟେ ବାବୁମାନେ ଅଛନ୍ତି। ତ ବୃଷଭକୁ କ'ଣ କହିବେ ପ୍ରିୟା, ତ ସେଇଟା ତ କ'ଣ କହିବେ ସେମାନେ ବି ଜାଣନ୍ତି। ତ ଦେଖନ୍ତୁ, ଏଇଟା ଗୋଟେ ହନୁମାନ ମନ୍ଦିର ଆଉ ଏପଟେ ଅଛି ଶିବ ମନ୍ଦିର, ଆମେ ଯେଉଁଠି ପୂଜା କଲୁ। ଏଇଟା ଦେଖନ୍ତୁ, ଏଇଟା ଶିବ ମନ୍ଦିର, ଏଇଟା ହେଲା ହନୁମାନ ମନ୍ଦିର। ଦେଖନ୍ତୁ, ଏଇଠି ବି ଭିଡ଼ ଅଛି, ସେ ମନ୍ଦିରରେ ବି ଟିକେ ଭିଡ଼ ଅଛି। ଏଇଠି ଦେଖ। ପୁଣି ଏଇଠୁ ଦୁଇଟା ଦୀପ କିଣା ହବ, ଏଇଠି ଜଳା ହବ ହନୁମାନ ମନ୍ଦିର। ତ ଦୀପ ପାଇଁ ଏଇଠି ଦୀପ ନେଇ ଆସିଲେ। ଏବେ ଏଇଠି ଦୁଇଟା ଛୋଟ ଛୁଆ ଅଛନ୍ତି, ସେମାନଙ୍କୁ କଦଳୀ ଦେଉଛନ୍ତି ପ୍ରିୟା। ଏଇଟା ଦେଖନ୍ତୁ, ଭିତରକୁ ଜୁମ୍ କରିଦେଲି। ତ ଏଇ ଛୁଆ ଗୁଡ଼ାକୁ ଭୋଗ ଦେଉଛନ୍ତି, ପୁରା ଛୋଟ ଛୋଟ ଛୁଆ ଗୁଡ଼ା। ତ କଦଳୀ ଦିଆହେଲା, ଏବେ ଦୀପ ଜଳାଉଛନ୍ତି ପ୍ରିୟା। ତ ଦେଖନ୍ତୁ ଛୁଆ ଗୁଡ଼ାକୁ, ଦୁଇ ଜଣ ଅଛନ୍ତି, କେତେ ଛୋଟ ଛୋଟ ଛୁଆ ଗୁଡ଼ା। ଦୁଇ ଜଣ ଆସିଛନ୍ତି, ତାଙ୍କ କେହି ନାହାନ୍ତି ବୋଧେ। ହଁ, ବଢ଼ିଆ ବାଲା। ଏଇଟା ଥିଲା ହନୁମାନ ମନ୍ଦିର। ଏଇଠି ଆସିଲୁ, ଧୂପ ଟିକେ ଜାଳିଲୁ, ମୁଣ୍ଡିଆ ମାରିକି ଏବେ ରୁମ୍କୁ ଯାଉଛୁ। ଏପଟେ ଆମ ରୁମ୍ ଅଛି। ଏପଟେ ଦେଖନ୍ତୁ, ଏ ରାସ୍ତାଟା ଯାଇକି ହାଇୱେରେ ମିଶୁଛି। ତ ଆମେ ଏପଟେ ଏ ଭିତରେ ଆମ ରୁମ୍ ଅଛି। ତ ଆମେ ଏବେ ରୁମ୍କୁ ଯାଉଛୁ। ଖରା ବହୁତ ଜୋର ହେଉଛି। ଦେଖନ୍ତୁ କେତେ ଜୋର ଖରା ହେଉଛି। ବାବୁକୁ ଘୋଡ଼େଇକି ଧରିଛନ୍ତି ଖରାରେ। ଦେଖନ୍ତୁ, ଏଇପଟୁ ଆମେ ଆସିଲୁ। ଏବେ ରୁମ୍ ଆଉ ଅଳ୍ପ ବାଟ ଅଛି, ଖରାରେ ଯାଉଛୁ। ତ ଏଇଠି ଦେଖନ୍ତୁ, ଆମ ରୁମ୍ ପହଞ୍ଚିଗଲୁ ଏବେ। ଏଇଠି ଦେଖନ୍ତୁ। ଫଟୋ ଉଠେଇ ଯାଇଛ ନା? ଆସିକି ରୁମ୍ରେ ପହଞ୍ଚିଗଲୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ।